Hello friends, good evening. ମୁଁ ଶିବାନୀ। Welcome back to my channel. ଯେଉଁମାନେ ମୋତେ ଫଲୋ କରୁଛନ୍ତି, ଆଜିକୁ ବହୁତ ଦିନ ହେଇଗଲା ମୁଁ କିଛି ବି ବ୍ଲଗ୍ ଛାଡ଼ିନି, ସର୍ଟସ୍ ଭିଡ଼ିଓ ଛାଡ଼ିଦେଲେ। ତ ଆଜି ଟ୍ରାଏ କଲି ଟିକେ ଗୋଟେ ମିନି ବ୍ଲଗ୍ ଛାଡ଼ିବା ପାଇଁ, କୁକିଂର ସବୁ, ଆଜି ଦିନର କୁକିଂରେ କ'ଣ କ'ଣ ହେଲା ସବୁ, ସେଇଗୁଡ଼ା ବନେଇକି ଗୋଟେ ମିନି ବ୍ଲଗ୍ ଛାଡ଼ୁଛି ମୁଁ। ତ ଭିଡ଼ିଓଟିକୁ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଯଦି ଭିଡ଼ିଓଟା ବହୁତ ଭଲ ଲାଗିଲା, ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଆଜି ଦେଖିବା ଆଜି ଦିନରେ କ'ଣ କୁକିଂ ହେଲା, କେମିତି ଥିଲା ଦିନଟା ମୋର ଆଜି। ତ ହଜବେଣ୍ଡ ସକାଳୁ ସକାଳୁ ଅଫିସ୍ ପଳେଇଲେ। ତାଙ୍କ ପାଇଁ ପରଠା ଭଜା ବନେଇଦେଲି, ସେ ନେଇକି ଗଲେ ଟିଫିନ୍। ଆଜି ଥିଲା ମଙ୍ଗଳବାର ଆଉ ବହୁତ ଗୁଡ଼ିଏ ଆଇଟମ୍ ବନେଇବାକୁ ପଡ଼ିଲା। ବହୁତ ରୋଷେଇ ଟାଇମ୍ରେ ଲାଗିଗଲା ମୋର। ଆଉ ପୁରା ଗରମରେ ବି ଏତେ ରୋଷେଇ କରିବାକୁ ଇଚ୍ଛା ହେଉନି, ହେଲେ ବି ମୋତେ ବନେଇବାକୁ ପଡ଼ିଲା। ତ ଆଜିର ଆଇଟମ୍ ଥିଲା ଫୁଲକୋବି ଭଜା, ଯେଉଁଟାକି ଫୁଲକୋବି ଦେଶୀ ଷ୍ଟାଇଲ୍ର ଟିକେ ଟମାଟୋ ଦେଇକି ଫୁଲକୋବି ଭଜା କଲି। ତାପରେ ଭାଜିଲି ଶାଗ, ଶାଗ ଯେଉଁଟାକି ଲାଲ ଶାଗ, ଯେଉଁଟା ଲେଉଟିଆ ଶାଗ କୁହନ୍ତି, ସେଟାକୁ ଶାଗ ଭାଜିଲି। ତାପରେ ବନେଇଲି ମୁଁ ଟିକେ ବାଇଗଣ ଟମାଟୋ ଭର୍ତ୍ତା। ସବୁ ବନେଇ ସାରିଲା ପରେ ଡାଲି ଛୁଙ୍କି, ଡାଲି ବି ସିଝେଇ ଦେଲି। ଡାଲି ବି ତଡ଼କା ଦେଇକି ଡାଲି ବନିଗଲା। ତାପରେ ଭାତ ବସେଇଲି ସାଇଡ଼୍ରେ, ଭାତ ଖାଇଦେଲି। ଭାତ ବନେଇ ସାରିଲା ପରେ ଭାତ ବି ରେଡ଼ି ହେଇଗଲା। ତ ସବୁ ଖାଇ ସାରିଲା, ବନା ହେଲା, ସରିଲା ବେଳକୁ ଟାଇମ୍ ହେଇଗଲା 1। ତାପରେ ସାଙ୍ଗେ ସାଙ୍ଗେ ଲଞ୍ଚ ହେଲା। ଲଞ୍ଚ ପରେ ପୁଣି ଟିକେ ରେଷ୍ଟ ନିଅ। ତ ଆଜି ଦିନଟା ବହୁତ ହି, ବହୁତ ହି ହେକ୍ଟିକ୍ ଥିଲା। ତ ଦିନ ଭର ଆଜି ଖାଲି ରୋଷେଇ, ରୋଷେଇ, ରୋଷେଇରେ ହିଁ ମୋର ଚାଲିଗଲା। ତ କ'ଣ କରିବା, ଗୋଟେ ଗୋଟେ ଦିନ ତ ଏମିତି ଥାଏ ଯେଉଁଟାକି ବହୁତ ହି ହେକ୍ଟିକ୍ ହେଇଯାଏ ଆଉ କାମ କରି କରି, ରୋଷେଇ କରି କରି ପୁରା ଟାଇମ୍ଟା ସେଇପଟରେ ହିଁ ପଳେଇଯାଏ। ତ ଏତେ ଦିନ ପରେ ଏତେ ଗୁଡ଼ିଏ ଆଇଟମ୍ ସବୁ ଏକୁଟିଆ ବନେଇଲି, ତ ସେଥିପାଇଁ ବହୁତ ଟାୟାର୍ଡ଼ ଲାଗିଗଲା ମୋତେ ଆଜି। ତ ଏଇଟା ଥିଲା ଆଜିର ମୋର ଭେଜ୍ ଥାଲିର ମେନୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଆହୁରି ବହୁତ ଏକ୍ସାଇଟିଂ, ବଢ଼ିଆ ବଢ଼ିଆ ଖାଇବା ଆପଣମାନଙ୍କୁ ପ୍ରସ୍ତୁତ କରିବି। Thank you. Till then, bye, take care.